ପାଖେଇ ଆସୁଛି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏନେଇ ପହଣ୍ଡି, ଅଣସର ଗାମୁଛା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ସାନପଦର ପଞ୍ଚାୟତର ବୁଣାକାରମାନେ। ଗୃହ ମନ୍ତ୍ରଣାଳୟର ଅନୁମତି ପରେ ରଥଯାତ୍ରା ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, ଆଉ ଜୋରସୋରରେ ଚାଲିଛି ରଥ କାମ। ଆସନ୍ତା ଜୁନ୍ 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଏବଂ 21ରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ହେବା ପରେ ଜୁନ୍ 23ରେ ମହାପ୍ରଭୁଙ୍କ ରଥଯାତ୍ରା। ଏନେଇ ରଥଖଳାଠାରୁ ଆରମ୍ଭ କରି ସେବାୟତ, ଏପରିକି ବୁଣାକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟଗ୍ର। ବୁଣାକାରମାନେ ପ୍ରସ୍ତୁତ କରିବାରେ ଲାଗିଛନ୍ତି ଭଳିକି ଭଳି ଗାମୁଛା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ବିଭିନ୍ନ ପ୍ରକାର ଗାମୁଛା ବୁଣିବାରେ ବ୍ୟସ୍ତ। କରୋନା ଲକଡାଉନ ଯୋଗୁଁ କଞ୍ଚାମାଲ ମିଳିବାରେ ବିଳମ୍ବ ଯୋଗୁଁ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ବୁଣାକାରମାନେ। ପହଣ୍ଡି ଓ ଅଣସର ସମୟରେ ଦରକାର ହେଉଥିବା ଗାମୁଛା ତିଆରି ପାଇଁ ଏମାନଙ୍କୁ ମନ୍ଦିର ପ୍ରଶାସନ ଓ ବୈନିକା ପକ୍ଷରୁ ମଧ୍ୟ ଅନୁମତି ମିଳିଛି, ଯାହାଫଳରେ ବୁଣା କାର୍ଯ୍ୟକୁ ଜୋରଦାର କରିଛନ୍ତି ସେମାନେ। ଦେଖନ୍ତୁ, ବର୍ତ୍ତମାନ 2018 ମସିହାରୁ ଆମର ଠାକୁରଙ୍କର ମୋତେ ଅର୍ଡ଼ର ମିଳିଥିଲା ବାଇ ବୟନିକା ଦ୍ୱାରା ଚିଠି ମାଧ୍ୟମରେ ଯେ 18 ମସିହାରୁ ମୁଁ ବର୍ତ୍ତମାନ ଆଜ ସୁଦ୍ଧା ଠାକୁରଙ୍କର ଅଣସର ଗାମୁଛା, ପହଣ୍ଡି ଗାମୁଛା ଯୋଗାଇ ଆସୁଛି। ଏହା ମଧ୍ୟ ସମଗ୍ର ଖୋର୍ଦ୍ଧାରେ ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରଭୁଙ୍କର ସେବା କରିବାର ଅନନ୍ୟ ସୁଯୋଗ ଦେଇଥିବାରୁ ଆମେ ସମସ୍ତେ ସାନପଦର ଗ୍ରାମବାସୀ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ ଯେ ଯାହା ହଉ, ସାନପଦର ଗାଁର ନାଁଟେ ଆହୁରି ଉଜ୍ଜଳ ହୋଇପାରିଛି ଆଜି ସମଗ୍ର ଓଡ଼ିଶାରେ ଏଇ ବୁଣାକାର ଭାଇମାନଙ୍କ ପାଇଁ ଏବଂ ବୁଣାକାରଙ୍କ ପାଇଁ ପ୍ରଭୁଙ୍କର ସେବାର ସୁଯୋଗ ପାଇଥିବାରୁ। ମହାପ୍ରଭୁଙ୍କ ଅପାର କରୁଣାରୁ ଅଣସର ଓ ପହଣ୍ଡି ବୁଣିବାର ସୁଯୋଗ ଶ୍ରୀମନ୍ଦିର ପ୍ରଶାସନ ଓ ବୈନିକାଠାରୁ 2018 ମସିହାରୁ ଅନୁମତି ମିଳିବା ପରଠାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଗାମୁଛା ଯୋଗାଇ ଆସୁଛନ୍ତି ଏହି ଗ୍ରାମବାସୀ। ବଡ଼ ଦେଉଳକୁ ଯାଉଥିବା 185ଟି ଛଅ ହାତିଆ ଅଣସର ଗାମୁଛା ଓ ପହଣ୍ଡି ପାଇଁ 155ଟି ପାଞ୍ଚ ହାତିଆ ଗାମୁଛା ଯୋଗାଇ ଦିଆଯାଇଥାଏ। ଆଉ ଏଥିପାଇଁ ସୂତାରେ ବିଭିନ୍ନ ରଙ୍ଗ ବୁଡ଼ାଇବା ପରେ ବବିନ୍ କରାଯାଏ। ପରେ ଏହାକୁ ଖରାରେ ଶୁଖାଇବା ପରେ କାଠରେ ଟାଣି ବିମ୍ କରାଯାଇ ତନ୍ତ୍ରରେ ଗାମୁଛା ବୁଣାଯାଇଥାଏ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଗାମୁଛା ବୁଣି ଗ୍ରାମବାସୀମାନେ ନିଜକୁ ବେଶ୍ ଧନ୍ୟ ମନେ କରନ୍ତି। ଏଥିପାଇଁ କାରିଗରମାନେ ପାରିଶ୍ରମିକକୁ ନ ଅନାଇ ପ୍ରଭୁଙ୍କ ସେବାରେ ଲିପ୍ତ ରହିଥିବା କୁହନ୍ତି। ଆଉ ଆଠ ଜଣ, ସେଥିପାଇଁ ଆଠ ଜଣ ନିଯୁକ୍ତି ହେଇଛନ୍ତି। ଆଉ 16 ଖଣ୍ଡ ତନ୍ତ ବି ଚାଲିଛି ଠାକୁରଙ୍କ ପାଇଁ। ଆଉ ତଥାପି ମାଲିକ ଆମର ଯାହା ଯେମିତି ସବୁ ଯୋଗାଯୋଗ କରିକି ଚଲେଇଛନ୍ତି। 30 ତାରିଖ ସୁଦ୍ଧା ଏ କାମ ଦିଆହେବ। ତାପରେ ଖୋର୍ଦ୍ଧା ବୟନିକା ବି ଏଥିପାଇଁ ଅର୍ଡ଼ର କରିଛନ୍ତି। ଆଉ ଏମିତି ହେଇକି ଚାଲିଛି ଆଉ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଠାକୁରଙ୍କର ଆମେ ଆମ ହାତ ବୁଣା ଲୁଗା ଠାକୁରଙ୍କ ଅଙ୍ଗରେ ଲାଗି ହେବ, ଆମେ ଏଇଟା ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ। ତେବେ ସ୍ନାନ ଯାତ୍ରାକୁ ଆଉ ମାତ୍ର ଖୁବ୍ କମ୍ ଦିନ ରହିଥିବା ବେଳେ ସ୍ନାନଯାତ୍ରା ପୂର୍ବରୁ ସମସ୍ତ ଗାମୁଛା ଯୋଗାଇ ଦେବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ବୁଣାକାରମାନେ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଦ ଅର୍ଗସ୍।